ବ୍ରେକ୍ ପରେ ରାତି ନଅର ଖବରକୁ ପୁଣି ଥରେ ସ୍ୱାଗତ। କୋରାପୁଟ ଜିଲ୍ଲା କୋଟବାଡ଼ ବ୍ଲକ ଚାନ୍ଦିଲି ନିକଟରେ ଗତକାଲି ସନ୍ଧ୍ୟାରେ ଗୁଳିକାଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କୋଟପାଡ଼ ଅଞ୍ଚଳର ପି ପରମେଶ୍ୱର ରାଓ, ଦେବାନନ୍ଦ ବାଘ ଏବଂ ସୋମନାଥ ନାୟକ ତିନି ଜଣ ନିକଟସ୍ଥ ହାଟକୁ ଯାଇ ବାଇକ୍ ଯୋଗେ ଫେରୁଥିଲେ। ହଠାତ୍ ଆଗପଟେ ତିନି ଜଣ ଯୁବକ ସାମ୍ନାପଟୁ ଆସି ଏମାନଙ୍କୁ ଅଟକାଇଥିଲେ। ପରେ ବନ୍ଧୁକ ବାହାର କରି ପରମେଶ୍ୱର ରାଓଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ଦେବାନନ୍ଦ ବାଘକୁ ମଧ୍ୟ ଗୁଳି ଚଳାଇଥିଲେ, କିନ୍ତୁ ଭାଗ୍ୟବଶତଃ ସେ ଅଳ୍ପକେ ବର୍ତ୍ତିଯାଇଥିଲେ। ଘଟଣାସ୍ଥଳରେ ପରମେଶ୍ୱର ରାଓଙ୍କ ମୃତ୍ୟୁ ଘଟିଥିଲା। ଦେବାନନ୍ଦ ବାଘଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। କାଲି ଆମେ ଯାଇଥିଲୁ ନଗର ନାର୍ସିଂ ପୋକା ହାଟ ଥିଲା, ବୁଡ଼ା କିଣିବା ପାଇଁ ଯାଇଥିଲୁ। ସେଠି ଗଲାବେଳେ ବୁଡ଼ା ମିଳିଲା ନାହିଁ, ମିଳିଲା ନାହିଁ, ରିଟର୍ନ ହେଉଥିଲୁ। ସନ୍ଧ୍ୟା ହେଲା, ରିଟର୍ନ ହେଉଥିଲୁ। ସେଠି ଛଅଟା ଅଧେ ସାତଟା ବେଳେ ପୁରା ପୋକା ପକି ହେଲେ ଇଆଡ଼ୁ ଦୁଇ ଜଣ ଗଲେ ଏଭେଞ୍ଜର ବାଇକ୍ରେ। ବାଇକ୍ରେ ଯାଇକି ତାଙ୍କେ ମୁହାଁମୁହିଁ ହେଲାରୁ ତାଙ୍କେ ରଖିଲେ ଆର୍ ଗାଳି କରିଲେ ଆମକୁ। ଗାଳି କଲାରୁ ଠିକ୍ ଅଛି ଭାଇ ସରି ଆମେ ଯାଉଛୁ ବୋଲାରୁ ତାଙ୍କେ ଉଲ୍ଲେ ଆର୍ ଡାଇରେକ୍ଟ ଫାୟରିଂ କଲେ। ଗତକାଲି ରାତି 8 ବେଳରୁ ଆମମାନେ ହସ୍ପିଟାଲରେ ରହିଥିଲୁ। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ଉଚିତ ପଦକ୍ଷେପ ନିଆଯାଇପାରୁନାହିଁ। ଗତକାଲି ରାତ୍ରିରେ ପ୍ରାୟ 10 ଅଧେ 11 ବେଳକୁ SDPO ଆସିଲେ। ସିଏ ଆସିଲା ପରେ ଏଇ ଯେଉଁ ପିଲା ମରିଯାଇଛି, ଆଉ ଜଣେ ଯେଉଁ ଇଞ୍ଜୁର୍ଡ ଅଛି ସେ କୋରାପୁଟ ମେଡ଼ିକାଲକୁ ତାକୁ ପଠାହେଇଥିଲା। ଆଉ ଯେଉଁ ପିଲାଟା ଥିଲା ସିଏ ଆମମାନଙ୍କ ସହିତ ଥିଲା, ତାକୁ ଉଠାଇକି ନେଲେ। ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ତାର କୌଣସି ପତା ନଥିଲା। ଯେତେବେଳେ ଆମେ ଥାନାକୁ ଗଲୁ ସେଠି ସେଣ୍ଟ୍ରି ଥିଲା, ସେଣ୍ଟ୍ରିକୁ ଆମେ କହିଲୁ ଇମିଡ଼ିଏଟ୍ ତାଲା ଖୋଲ, ନହେଲେ ସେ ପିଲା କୁଆଡ଼େ ନିଆ ହେଇଛି ତାକୁ ଆମକୁ ଜଣାଇ ଦିଅ। ଘଟଣାଟା କ'ଣ ହେଲା ବୋଲେ ଆଙ୍କେ ଯାଇଥିଲେ ମାଡ଼ପାଡ଼ ଯେଉଁ ବଜାର, ବଜାରରେ ଆଙ୍କେ ବଡ଼ା କିଣିବା ପାଇଁ ଯାଇଥିଲେ ତିନି ଜଣ। ସିଆଡ଼ରୁ ଆଙ୍କେ ଫେରିଲା ବେଳେ ସନ୍ଧ୍ୟା ଟାଇମ୍ରେ ସାମ୍ନାରେ ଗୋଟେ ଗାଡ଼ି ହେଲା, ଗାଡ଼ି ଆସି ରଖିକିରି ଡାଇରେକ୍ଟ ଗୁଳିକାଣ୍ଡ କରିଲା। କି ଆଙ୍କେ ବି ଜାଣିନାହାନ୍ତି କି ସେ ଲୋକଟା ନାଇଁକି ଆମର ଉପରେ ନାଇଁକି ଦୁଶ୍ମନ ନା କ'ଣ ଫେକ୍ସ ଘଟଣା ସେ ଜାଣିନାହାନ୍ତି। କାଲି ଗୋଟେ ଫୁଟପାଟ ଥାନାରେ ଆମର ଗୋଟେ କେସ୍ ହେଇଛି, ରିପୋର୍ଟ ହେଇଛି ଯିଏ ମରିଗଲେ ଈଶ୍ୱର ରାଓ, ପି ଈଶ୍ୱର ରାଓ, ତାର ତାଙ୍କ ୱାଇଫ୍ ପ୍ରେମାମଣି ବାଘ ସେ ରିପୋର୍ଟ କରୁଛନ୍ତି ଯେ ଏମାନେ ତିନି ଜଣ ଯାଇଥିଲେ, ପି ଈଶ୍ୱର ରାଓ ଏବଂ ଦେବେନ୍ଦ୍ର ବାଘ ଆଉ ସୋମନାଥ ହରିଜନ ଫୁଟପାଟର। ଏମାନେ ନଗରନାର ଗୋଟେ ମାର୍କେଟକୁ ଯାଇଥିଲେ, ମାର୍କେଟରୁ ପିଲା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଅଜଣା ଲୋକ ଏମାନଙ୍କ ଉପରକୁ ଗୁଳି ଫାୟାରିଂ କରିଛନ୍ତି, ଯାହାଫଳରେ ପି ଈଶ୍ୱର ରାଓର ଛାତିରେ ଗୁଳି ବାଜିଛି ଏବଂ ଦେବାନନ୍ଦ ବାଘର ହାତରେ ଗୁଳି ବାଜିଛି। ପି ଈଶ୍ୱର ରାଓ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କଲା ପରେ ସେ ପି ଈଶ୍ୱର ରାଓ ସେ ଏକ୍ସପାୟାର୍ଡ଼ କରିଗଲେ ଏବଂ ଦେବାନନ୍ଦ ବି ଗୁରୁତର ଆଘାତ ହୋଇଛନ୍ତି। ସେ ଅନୁସାରେ ଆମେ ଗୋଟେ ମର୍ଡ଼ର କେସ୍ କରିଛନ୍ତି ତାଙ୍କ ନାଁରେ ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ନୂଆପଡ଼ା ଜିଲ୍ଲା ସଦର ଖରିଆ ରୋଡ଼ ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଆନୁକୂଲ୍ୟରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ମୁଖ୍ୟ ଅତିଥି, ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ବିଶେଷ ଅତିଥି, ପ୍ରମୋଦ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରୂପକୁମାର ଦଳାଇ ମଞ୍ଚ ପରିଚାଳନା କରିଥିଲେ। ଚାଷୀମାନେ ସମବାୟ ଜରିଆରେ ମିଳୁଥିବା ସୁବିଧା ସୁଯୋଗର ଲାଭ ଉଠାଇବାକୁ ଅତିଥିମାନେ କହିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଭୁବଳି ସୁନାନୀ, ଲମ୍ବୋଧର ନିଆଲ, RMC ସମ୍ପାଦକ ପ୍ରଫୁଲ୍ଲ ମହାନନ୍ଦ ସମେତ ଜିଲ୍ଲାର 26 ପେକ୍ସର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜି ନୂଆପଡ଼ା ଜିଲ୍ଲା ସ୍ତରୀୟ ଆମର ଗୋଟେ ଆୱେର୍ନେସ୍ କ୍ୟାମ୍ପ ହେଇଥିଲା ସମବାୟ ଆପଣଙ୍କ ଦ୍ୱାରରେ। ଆଜି ସମବାୟ ବୋଲେ ପେକ୍ସ ଦ୍ୱାରା ଯେତେ ସୁବିଧା ଆମ ଚାଷୀମାନଙ୍କୁ ଦିଆହେଉଛି ସେ ସବୁ ସୁବିଧା ତାଙ୍କ ପାଖକୁ କେମିତି ଆରାମସେ ପହଞ୍ଚିପାରିବ ବୋଲିକରି ସମବାୟ ଗୋଟେ ଷ୍ଟାର୍ଟ କରିଛି, ଗୋଟେ ସ୍କିମ୍ଟେ ଷ୍ଟାର୍ଟ କରିଛି ସବୁ ବୋଲେ ଚାଷୀମାନଙ୍କ ପାଖକୁ ଆମେ କେମିତି ପହଞ୍ଚିପାରିବୁ। ଆଜି ଆମେ ଏଠି ନୂଆପଡ଼ାରେ କୋଅପରେଟିଭ୍ ଡୋର୍ ଷ୍ଟେପ୍ ଯେଉଁ ପ୍ରୋଗ୍ରାମ୍ ଅଛି ତା'ର ଡିଷ୍ଟ୍ରିକ୍ଟ ଲେଭେଲ୍ ଇନଗ୍ରେସନ୍ ଆମେ କରିଲୁ। ଏଇ ପ୍ରୋଗ୍ରାମ୍ଟା ଏବେ ଆମର ଯେଉଁ 26 ପ୍ୟାକ୍ସ ଅଛି, 26 ପ୍ୟାକ୍ସ ଯାକରେ ଆମର ରୋଲ୍ ଆଉଟ୍ ହେବ। ଏଇଟା ଆମର ମେନ୍ଲି ଅର୍ଗାନାଇଜ୍ BCCB ବ୍ୟାଙ୍କ କରିଥିଲେ। ଏଠାରେ ଆଜି ଭାଗ ନେଇଥିଲେ ବହୁମାତ୍ରାରେ ଆମର ଚାଷୀ, ପୁରା ଆମର ଆଉ ପ୍ୟାକ୍ସ ଅଲ୍ 26 ପ୍ୟାକ୍ସ ଆଉ ଚାଷୀ ଆମର ଆସିକି ଭାଗ ନେଇଥିଲେ।
पुरी जिला पिपिली ब्लॉक अंतर्गत रूपदेईपुर ठारे प्रसिद्ध नागजात्रा उद्यापित होइजैछि। देवस्नान पूर्णिमा ठारु आरंभ होइथिबा एहि जात्राटी स्नान मंडपुर श्रीजीव अनशन घरकु नियाजिबा पूर्वरु नागामाने श्री जगन्नाथ मंदिर सम्मुखरे नृत्य परिवेषण करि आज्ञामाळ पाइबा परे ग्राम परिक्रमा करिथान्ति। डेम्फी महुरी वीरवाद्यरे जाइ जाडाक ध्वनिरे रूपदेईपुर ग्राम प्रकम्पित होइ उठिथाय। नागामाने साधारणतः परशुराम बेशरे आविर्भूत होइथान्ति। सेमाने डेणुक बाघछाल हांडिया किरीटा ढाल प्रभृति उत्पादनरे सुसज्जित होइथान्ति। या व्यतीत मयूरर पक्षी डेरा पक्षी हरिण छाल दर्पण रंगीन कपड़ा आदि व्यवहार होइथाय। नागा हांडिया रे पाखापाखी 100 रु 120 केजी ओजन रूपा लगिथाय। एहि नागा जात्रा देखिबापाई काही केउ दूरर भक्त मान आसीथान्ति रूपदेईपुर को। तेबे उद्यापनी उत्सव रे मंदिर पाखरु नागा मानंकु साड़ी प्रदान करा जाय सम्मानित करा जायथाय। ଆମର ତ୍ରୟୋଦଶ ଶତାବ୍ଦୀରୁ ଏ ନାଗାଯାତ୍ରା ଆରମ୍ଭ ହୋଇଛି। ଆମେ ତ ଆକ୍ଚୁଆଲି ଦେଖିନାହୁଁ, ଆମ ପୂର୍ବପୁରୁଷ କହି ଆସୁଛନ୍ତି, ତାଙ୍କ ପୂର୍ବପୁରୁଷ କହି ଆସୁଛନ୍ତି, କିନ୍ତୁ ଏ ଯେଉଁ ନାଗାଯାତ୍ରା ବେଳକୁ ବେଳ ବଢ଼ି ଚାଲିଛି, ଏଇଟା ବହୁତ ବ୍ୟୟ ସାପେକ୍ଷ। ଆଉ ଏତେ ପରିମାଣର ରୂପା, ପ୍ରାୟତଃ 100 ରୁ 120 କେଜି ରୂପା ଗୋଟେ ଗୋଟେ ନାଗା ହାଣ୍ଡିଆରେ ଲାଗିଛି। ଯେଉଁ ହାଣ୍ଡିଆରେ ଆଜିର ଯୁବକମାନେ, ଆମର ଗାଁର ଲୋକମାନେ ପ୍ରାୟ ସେମାନେ ନାଚୁଛନ୍ତି। ଆଉ ପୁରା ହାଣ୍ଡିଆଟାର ଓଜନ ହେଉଛି ପ୍ରାୟ 20 କିଲୋରୁ 50 କିଲୋ ପର୍ଯ୍ୟନ୍ତ ରହିଛି, 80 କିଲୋ ବି ଅଛି, 20 କ୍ୱିଣ୍ଟାଲ ଅଛି। ଏ ନାଗାଯାତ୍ରାରେ ଏତେ ପରିମାଣରେ ପ୍ରାୟ 10,000 ରୁ 15,000 ଲୋକ ବୋଧେ ଆଜି ଜମା ହେଇଛନ୍ତି, କିନ୍ତୁ ଆହୁରି 10,000 ଲୋକ ହେଇଥାନ୍ତେ, ଯେଉଁଟାକି ବର୍ଷା ସକାଶେ ଟିକେ ଲୋକ ଗହଳି ଟିକେ ସାମାନ୍ୟ କମିଯାଇଛି। ବହୁତ ଖୁସିର କଥା, ବହୁତ ଗହଳି, ଆଜି ଶେଷ ଦିନ, ଆଉ ବହୁତ ଲୋକ ଏଇନେ ସମାଗମ ହେବ, ପୁରା ଗାଁ ଲୋକାରଣ୍ୟ ହେଇଯିବ, କୋଡ଼ି ସୋରିଷ ପକେଇଲା ଭଳିଆ ସିଚୁଏସନ୍ ବି ଆସିବନି, ତଳେ ପଡ଼ିବନି। ତେଣୁ ଆଜି ନାଗାଯାତ୍ରା ଯେଉଁ ହୁଏ ପ୍ରତି ବର୍ଷ ରୂପଦେଇପୁରରେ ସ୍ନାନ ପୂର୍ଣ୍ଣିମା ପରବର୍ତ୍ତୀ 2 ଦିନ ଧରିକି ଏଠି ପାଳନ ହୁଏ, ତେଣୁ ଆଜି ଶେଷ ରାତି, ଶେଷ ସନ୍ଧ୍ୟା, ତେଣୁ ବହୁତ ଲୋକାରଣ୍ୟ ହେବେ, ତେଣୁ ବହୁତ ମାନେ ଦେଖିବେ ଗହଳି ଧୀରେ ଧୀରେ ବଢି ବଢି ଚାଲୁଛି, ଆଉ କିଛି ସମୟ ପରେ ଗହଳି ପୁରା ହେଇଯିବ। ଆମେ ତ ପିଲା ଏଠି ଦେଖୁଛୁ ଚାଲି ଆସିଛି ଆଉ। ଆଜ୍ଞା, କେତେ ଦିନ ହେଇଗଲା? ମାନେ ମୁଁ ଜନ୍ମ ହେବା ଠୁ ମୁଁ ତ ଦେଖି ଆସିଛି, ତା ଆଗରୁ ପରମ୍ପରା ବହୁତ ଦିନ ଆଗରୁ ଚାଲି ଆସିଛି ଆଉ। ଆଜ୍ଞା, ତଥାପି ଆରାହାରି ଆଜ୍ଞା 20 କ୍ୱିଣ୍ଟାଲ୍ ଭିତରେ ହେବ। ଗାଁ ସାରା ପୁରା ବୁଲିକି ଟୋଟାଲ୍ ଆମର ଇଏ କରି ଜଗନ୍ନାଥଙ୍କ ପାଖକୁ ଯିବେ, ଜଗନ୍ନାଥଠୁ ଶାଢ଼ୀ ଆଣି ଆସିବେ। ଜ୍ୱରାକ୍ରାନ୍ତ ମହାପ୍ରଭୁ ଅଣଶୁଣ ପିଣ୍ଡିରେ ଅବସ୍ଥାନ କରୁଛନ୍ତି, ସେଠାରେ ତାଙ୍କର ଶାସ୍ତ୍ର ଅନୁମୋଦିତ ଚିକିତ୍ସା ଚାଲିଛି। ଚିକିତ୍ସା ପରେ ମହାପ୍ରଭୁ ନବଯୌବନ ପ୍ରାପ୍ତି ହେବେ। 15 ଦିନର ଅସୁସ୍ଥତା ପରେ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ। ଏଥିପାଇଁ ଅସୁସ୍ଥ ମହାପ୍ରଭୁଙ୍କ ପାଇଁ ଫୁଲରୀ ତେଲ ଶ୍ରୀମନ୍ଦିର ଯାଇଛି। ବର୍ଷ ତଳେ ମାଟି ତଳେ ପୋତା ହୋଇ ରହିଥିବା ଫୁଲରୀ ତେଲକୁ ବାହାର କରାଯାଇ ଛଣାଯିବା ପରେ ଏହାକୁ ସ୍ୱତନ୍ତ୍ର ହାଣ୍ଡିରେ ବଡ଼ ଓଡ଼ିଆ ମଠରୁ ଶୋଭାଯାତ୍ରା ମଧ୍ୟରେ ଶ୍ରୀମନ୍ଦିର ନିଆଯାଇଛି। ନୀଳାଦ୍ରି ମହୋଦୟ ଶାସ୍ତ୍ରରେ ମହାପ୍ରଭୁଙ୍କ ଅଣଶଣର କାଳୀନ ଗୋପନ ସେବା ସମ୍ପର୍କରେ ରହିଥିବା ମାର୍ଗଦର୍ଶନ ମୁତାବକ ବିଶ୍ୱାବସୁ ତଥା ବିଦ୍ୟାପତି ବଂଶଧରମାନେ ଶ୍ରୀଅଙ୍ଗରେ ଲେପ ଛଡ଼ାଇବା ପୂର୍ବରୁ ମହାପ୍ରଭୁ ଔଷଧଯୁକ୍ତ ତୈଳ ମର୍ଦ୍ଦନ କରିବାର ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥା ମୁତାବକ ଗତକାଲି ଶ୍ରୀ ବିଗ୍ରହଙ୍କ ଅଣଶଣ ବାସରେ ଶର୍ଯ୍ୟାଶାୟୀ ଶ୍ରୀ ବିଗ୍ରହମାନଙ୍କୁ ଜଡ଼ିବୁଟିଯୁକ୍ତ ଔଷଧୀୟ ତୈଳ ଫୁଲୁରୀ ତେଲ ଲାଗି କରାଯାଇଛି। ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶରେ ଚତୁର୍ଦ୍ଧ ମୂର୍ତ୍ତିଙ୍କ ଶରୀରରେ ଔଷଧୀୟ ତୈଳ ମାଲିସ ହୋଇଛି। ଏହି ତେଲ ଶ୍ରୀଅଙ୍ଗରେ ମର୍ଦ୍ଦନ ହେଲେ ପ୍ରଭୁ ସୁସ୍ଥ ହେବେ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିଲା। ଏହି ନୀତି ପାଇଁ ପୂର୍ବରୁ ସ୍ୱତନ୍ତ୍ର ଭାବେ ନୀତି ନିର୍ଘଣ୍ଟ ହୋଇଥିଲା। ବଡ଼ ଦେଉଳରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ପରମ୍ପରା ମୁତାବକ ବଡ଼ ଓଡ଼ିଆ ମଠକୁ ଶ୍ରୀମନ୍ଦିର ବରକା ଅନ୍ଦାଜକ ଜରିଆରେ ଫୁଲରୀ ତେଲ ବିଜେ ପାଇଁ ଖବର ଯାଇଥିଲା। ଏହି ବାର୍ତ୍ତା ପାଇବା ପରେ ବଡ଼ ଓଡ଼ିଆ ମଠ ମହନ୍ତ ବଂଶୀଧର ଦାସ ଗୋସ୍ୱାମୀ ମହାପ୍ରଭୁଙ୍କ ପାଇଁ ଏହି ଫୁଲରୀ ତେଲ ବ୍ୟବସ୍ଥା କରିଥିଲେ। ଏହି ମହୌଷଧିଯୁକ୍ତ ତେଲକୁ ବଡ଼ ଓଡ଼ିଆ ମଠରୁ ଶୋଭାଯାତ୍ରାରେ ଶ୍ରୀମନ୍ଦିର ବିଜେ କରାଯାଇଥିଲା। ପ୍ରାୟ ବର୍ଷେ ତଳୁ ଏହାକୁ ମାଟି ତଳେ ପୋତାଯାଇ ପ୍ରସ୍ତୁତ କରାଯାଇଥିଲା। ରଥକଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଗତକାଲି 3 ରଥ ନନ୍ଦୀଘୋଷ, ତାଳଧ୍ୱଜ ଓ ଦର୍ପ ଦଳନ ଦୁଆର ବେଢ଼ା ଉଠିଛି। ମହାରଣା ସେବକ ଓ ଭୋଇ ସେବକମାନେ ଗତକାଲି ଅପରାହ୍ନରେ ଏହି କାର୍ଯ୍ୟ ସମ୍ପାଦନ କରିଛନ୍ତି। ପୂର୍ବରୁ ମହାରଣା ସେବକମାନେ 3 ରଥର ଦୁଆରୁ ବେଢ଼ା କାମ ଶେଷ କରିଥିଲେ। ଆଗାମୀ ରଥଯାତ୍ରା ନିମନ୍ତେ ଦର୍ଜୀ ସେବକମାନେ ବ୍ୟସ୍ତ ରହିଛନ୍ତି। 3 ରଥରେ ଲାଗିବାକୁ ଥିବା କନା ଓ ସେଥିରେ କାରୁକାର୍ଯ୍ୟ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ଦର୍ଜୀ ସେବକମାନେ। 14 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ସମୟ ପୂର୍ବରୁ କାମ ସାରିବାକୁ ଜୋରସୋରରେ ଚାଲିଛି ରଥରେ ଲାଗିବାକୁ ଥିବା କନା କାମ।
କଳାହାଣ୍ଡି ଜିଲ୍ଲା ମରାମପୁରର ବିଡ଼ିଓ ପଣ୍ଡକାମାଲ ଗ୍ରାମ ପଞ୍ଚାୟତର ତୁଜୁଙ୍କ ଗ୍ରାମର ସରକାରୀ ସ୍କୁଲଠାରେ ଆଜି ଏକ ସାଧାରଣ ସଭାରେ ଯୋଗଦେଇ ଶତାଧିକ ମହିଳାଙ୍କ ସହିତ ଗ୍ରାମର ବିଭିନ୍ନ ଅଭିଯୋଗ ଯଥା ପୋଖରୀରେ ମାଛ ଚାଷ ଦ୍ୱାରା ପାଣି ଗାଧୋଉଥିବା ଲୋକଙ୍କ ଶରୀରରେ ନାନାଦି ରୋଗ ଦେଖାଯାଉଥିବାର ସମସ୍ୟାକୁ ସମାଧାନ କରିବା ପାଇଁ ପୋଖରୀ ପାଖରେ 4 ଶୌଚାଳୟ ଓ ଗାଧୋଇବା ଘର 1 ମଧ୍ୟରେ ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆବାସ ଯୋଜନାରେ ପାଇଥିବା ଘରଗୁଡ଼ିକୁ 270-310 ମଧ୍ୟରେ କରିବା ପାଇଁ କହିଥିଲେ। ମନରେଗା ଦ୍ୱାରା ମୋ ପୋଖରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଜମି ମରାମତି ଭଳି ଜାଗାରେ କୁଲି କାର୍ଯ୍ୟ କରୁଥିବା ଲୋକମାନଙ୍କର ଟଙ୍କା ହେରଫେର GRS କରିଥିବା କଥା ଲୋକମାନେ ଜଣାଇଥିବାରୁ ବିଡ଼ିଓ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଦୋଷୀକୁ ଦଣ୍ଡ ମିଳିବ ବୋଲି ପ୍ରତିଶ୍ରୁତି ଦେବାରୁ ଜନମହଲରେ ଖୁସିର ବାତାବରଣ ଖେଳି ଯାଇଛି। ଅବଜେକ୍ସନ୍ ଏଇଠି ମିଳିଥିଲା, ଏଇଠି ଗୋଟେ ହିଁ ବନ୍ଧ ଅଛି, ସେଇଠି ମାଛ ଚାଷ ବି କରାହଉଛି, ସେଇଠି ଗୋଟେ ଅକ୍ସନ୍ ହଉଛି। ଆଉ ବହୁତ ଜଣ ଯିଏ ଭିଲେଜର୍ସ ମାନେ ମୋଷ୍ଟଲି ସ୍ତ୍ରୀ ଲୋକମାନେ ସେମାନେ ଗୋଟେ ଆଲିଗେସନ୍ କରିଥିଲେ କି ଯେହେତୁ ସେଠି ମାଛ ଚାଷ ହଉଛି ସେମାନେ ସେଠି ଗାଧିଲେ ତାଙ୍କୁ ଇନଫେକ୍ସନ୍ ହଉଛି ଆଉ ଯାହା ବି ଦେହ କୁଣ୍ଡେ ହଉଛି ଏକ୍ସେଟ୍ରା। ତ ସେଥିପାଇଁକା ଯେହେତୁ ସେଇଟା ଗୋଟେ ସୈରାତ ସୋର୍ସ ଗୋଟେ ପଞ୍ଚାୟତ, ଆମେ ସେଇଟା କ୍ୟାନସଲ୍ କରିପାରିବୁନି। ଆମେ ଆସିଥିଲୁ ଗୋଟେ ମ୍ୟୁଚୁଆଲ୍ କମ୍ପ୍ରୋମାଇଜ୍ ପାଇଁ, ଆଉ ଏବେ ଏଇ ମିଟିଂରେ ଏହା ଡିସାଇଡ୍ ହେଲା କି ଆମେ ତାଙ୍କ ପାଇଁ ଗ୍ରାମ ପଞ୍ଚାୟତ ହେଲ୍ପରୁ ଆଉ ବ୍ଲକର ହେଲ୍ପରୁ ଆମେ ତାଙ୍କ ପାଇଁ ଗୋଟେ କମ୍ପ୍ଲେକ୍ସ କରିଦେବୁ, ଗୋଟେ ବାଥରୁମ୍ କମ୍ପ୍ଲେକ୍ସ ଆଉ ଗୋଟେ ଟଏଲେଟ୍ ରୁମ୍ର କମ୍ପ୍ଲେକ୍ସ କରିଦେବୁ। ଆଉ ତା ଦେହରେ ଗୋଟେ ବୋରିଂ କରିକି ପୁରା ଅଲ୍ ସିଜନ୍ ଗୋଟେ ୱାଟର୍ ସପ୍ଲାଏ ପରିକା କରିଦେବୁ, ସୋ ଦ୍ୟାଟ୍ ତାଙ୍କୁ ଆଉ ଫଣ୍ଡଟା ୟୁଜ୍ କରିବାକୁ ପଡ଼ିବ। ଭାରତୀୟ କ୍ରିକେଟ୍ ଦଳ ବିଜୟ ସହ ଏହାର ଇଂଲଣ୍ଡ ଟୁର୍ ଆରମ୍ଭ କରିଛି। ମଙ୍ଗଳବାର ଅନୁଷ୍ଠିତ ପ୍ରଥମ ଆନ୍ତର୍ଜାତୀୟ T20 ମ୍ୟାଚ୍ରେ କୁଲଦୀପ ଯାଦବଙ୍କ କ୍ୟାରିୟର୍ର ଶ୍ରେଷ୍ଠ ବୋଲିଂ ଏବଂ ଲୋକେଶ ରାହୁଲଙ୍କ ଆକର୍ଷଣୀୟ ଅପରାଜିତ 101 ରନ୍ ସହାୟତାରେ ଭାରତ 8 ଇଂଲଣ୍ଡକୁ ହରାଇ ଦେଇଛି। ଘରୋଇ ଦଳ ଦ୍ୱାରା ଧାର୍ଯ୍ୟ 160 ରନ୍ର ବିଜୟ ଲକ୍ଷ୍ୟକୁ 18.2 ଓଭରରେ 2 ବିନିମୟରେ ଅତିକ୍ରମ କରାଯାଇଥିଲା। ଲୋକେଶଙ୍କ ସହିତ ଅଧିନାୟକ ବିରାଟ କୋହଲି 20 ରନ୍ କରି ଅପରାଜିତା ରହିଥିଲେ। ଭାରତର 7 ରନ୍ ସ୍କୋରରେ ଏହାର ପ୍ରଥମ ୱିକେଟ୍ ହୋଇଥିଲା। ଶିଖର ଧାୱନ ମାତ୍ର 4 ରନ୍ କରି ଡେଭିଡ୍ ୱିଲ୍ଙ୍କ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ମାତ୍ର ରୋହିତ ଶର୍ମା ଓ ଲୋକେଶ ଦ୍ୱିତୀୟ ୱିକେଟ୍ରେ 123 ରନ୍ ଯୋଗ କରି ଦଳର ବିଜୟ ପଥକୁ ସୁଗମ କରିଦେଇଥିଲେ। You bet it's taken. The crowd behind Kohli go up and the England captain disappears. Oh, up and over. Up and over. He likes the drive. ଆସନ୍ତା କାଲିଠାରୁ ଆରମ୍ଭ ହେଉଥିବା ବର୍ଷା 6 ଆହୁରି ଭୀଷଣ ରୂପ ଧାରଣ କରିପାରେ। ଗୋଟିଏ ଗୋଟିଏ ସ୍ଥାନରେ  150 mm ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ବି ମୂଷଳଧାରାରେ ବର୍ଷିବ। ଯେହେତୁ ନଦୀର ଉପରମୁଣ୍ଡରେ ବର୍ଷା ହେବ, ଏଣୁ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ନଦୀକୁ ବନ୍ୟା ବିପଦ ରହିଛି। ପାଣିପାଗ ବିଜ୍ଞାନଙ୍କର ଏଭଳି ପୂର୍ବାନୁମାନ ପଶ୍ଚିମ ଉପକୂଳ ଓ ଉତ୍ତର ଓଡ଼ିଶାରେ ଚିନ୍ତା ବଢ଼ାଇଦେଲାଣି। ଯଦିଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ କୌଣସି ପ୍ରସ୍ତୁତି ଆରମ୍ଭ ହୋଇନାହିଁ କିମ୍ବା ରାଜ୍ୟ ସରକାର ମଧ୍ୟ ତନାଘନା କରିନାହାନ୍ତି, କିନ୍ତୁ ବର୍ଷା ପୂର୍ବାନୁମାନ ଏଭଳି ଏକ ଡର ସୃଷ୍ଟି କରିଛି। ରାତି 9 ଖବରକୁ ଏଇଠି ରଖୁଛୁ। ନମସ୍କାର।